ଜୟ ଜଗନ୍ନାଥ ଭାଇନା। ଆଉ ଆପଣ ମହାଦେବ, ସୁବର୍ଣ୍ଣେଶ୍ୱର ମହାଦେବ, ଆପଣ ତାଙ୍କର ପୂଜାରୀ ହିସାବରେ ଅଛନ୍ତି, ବଡ଼ ଭାଇନା ହିସାବରେ ଅଛନ୍ତି। ଆଉ ଟିକେ ଜଣେଇଲେ କେମିତି କ'ଣ ଏବେ ଦର୍ଶନ କେମିତି ଚାଲିଛି ବା କେମିତି କ'ଣ ହବ ଜିନିଷ ଜଣେଇଲେ। ଆପଣ ନାଁଟା? ମୋ ନାଁ ହେଲା ପ୍ରଦୀପ କୁମାର ବଡ଼ୁ। ପ୍ରଭୁଙ୍କର ଯେଉଁ ଆମର ଅଛି ପରମ୍ପରା ଅନୁଯାୟୀ, ଧନୁ ସଂକ୍ରାନ୍ତି ଯିବା 15 ଦିନ ଯେଉଁଦିନ ହେବ, ସେଦିନ ପ୍ରଭୁଙ୍କୁ ମଲମ ଲାଗି କରାଯାଏ। ପ୍ରଭୁ ଧନୁ ସଂକ୍ରାନ୍ତି ଯିବା 15 ଦିନରେ ଅସୁସ୍ଥ ହୁଅନ୍ତି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅସୁସ୍ଥ ରହେ। ମକର ସଂକ୍ରାନ୍ତି ଦିନ ପ୍ରଭୁ ଉଠିବେ। ରାତି 3ଟା, 3:30ରୁ ପ୍ରଭୁଙ୍କ ନିଦ୍ରା ଭଙ୍ଗନ କରାଯିବ। ସେଇଠୁ ମକର ସଂକ୍ରାନ୍ତିରୁ ରାତି 3ଟାରୁ ମାସେ ପୁରା କୁମ୍ଭ ସଂକ୍ରାନ୍ତି ଯାଏ, ଯାହା ଯେଉଁ ଯୋଗ ନିଦ୍ରାରେ ଶୁଅନ୍ତି 15 ଦିନ ପ୍ରଭୁ। ସେ 15 ଦିନ ଶୋଇବା ପରିବର୍ତ୍ତେ ତାଙ୍କ ନିଦ୍ରା ମାସେ ପୁରା ଭଙ୍ଗନ ଭଙ୍ଗନ କରାଯିବ। ହାଡ଼ି ଆସିବ ଏଠି, ନାଟ ହାଡ଼ି ମଣ୍ଡପରେ ବାଜା ବଜେଇବ। ସେଠି ପ୍ରଭୁଙ୍କ ବୃଷଭ ପଛପଟେ ଠିଆ ହେଇ ପ୍ରଭୁଙ୍କୁ ଯୋଉ ଡକାଯିବ, ନିଦ୍ରା ଭଙ୍ଗନ କରାଯିବ। ତାପରେ ଯାଇ ପହଡ଼ ଖୋଲାଯିବ। ତାପରେ ପ୍ରଭୁଙ୍କର ସ୍ନାନ ଆରମ୍ଭ କରାଯାଏ। ଆଉ ହଉ, ବହୁତ ଧନ୍ୟବାଦ। ଆପଣ ଗୋଟେ ସୁନ୍ଦର ମେସେଜ ଦେଲେ ଆପଣ, ବହୁତ ଧନ୍ୟବାଦ। ବାବାଙ୍କ ଇଚ୍ଛା। ପ୍ରଭୁ ଭଲରେ ରଖନ୍ତୁ ସମସ୍ତଙ୍କୁ। ସାରା ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ଏତିକି ହେଲା ପ୍ରାର୍ଥନା।